ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜି ବନେଇବା ଲାଉ ତରକାରୀ। ସେଥିପାଇଁ ମୁଁ ଏଠାରେ ଗୋଟେ ଲାଉକୁ ଏମିତି କାଟିକି ନେଇଯାଇଛି, ଗୋଟେ ଆଳୁକୁ ଏମିତି କାଟିକି ନେଇଛି, ଗୋଟେ ସାରୁ ନେଇଛି, ଛୋଟ ସାରୁଟେ, ଆଉ କିଛି କଳା ଚଣା ବୁଟ ନେଇଛି, ଯେଉଁଟାକି ମୁଁ 5ରୁ 6 ଘଣ୍ଟା ବତୁରେଇକି ତାପରେ ନେଇଛି। ଗୋଟେ କୁକର୍ ନେବା, ସେଥିରେ ଏସବୁ ପରିବା ପକାଇଦେବା, କିଛି ପାଣି ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇବା ଆଉ ତାକୁ ଗୋଟେ ସିଟି ମାରିକି ସିଝେଇ ଦେବା। କିଛି ଅଦା ନେଇଛି, ରସୁଣ ନେଇଛି, କିଛି ଜିରା ନେଇଛି, ଶୁଖିଲା ଲଙ୍କା ଆଉ ପିଆଜ, ଏଗୁଡ଼ିକ ସବୁ ନେଇକି ମସଲା ପ୍ରସ୍ତୁତ କରିବା। ଗ୍ରାଇଣ୍ଡରରେ ଏସବୁକୁ ବାଟିଦେବା। ମସଲା ଆମର ବାଟିକି ରେଡ଼ି ହେଇଯାଇଛି। ଗୋଟେ କରେଇ ନେବା, ସେଥିରେ କିଛି ତେଲ ନେବା, 2-3 ସ୍ପୁନ୍। କିଛି ପିଆଜ କାଟିଥିଲି, ସେ କଟା ପିଆଜଟାକୁ ପ୍ରଥମେ ପକାଇବା। ପିଆଜଟାକୁ ଟିକେ ଭାଜିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଧୀରେ ଧୀରେ ପିଆଜର କଲର୍ ଚେଞ୍ଜ ହେଲାଣି। ଏବେ ଏଇ ଯେଉଁ ମସଲାଟା ରଖିଥିଲେ, ତାକୁ ସେଥିରେ ପକାଇଦେବା ଆଉ ତାକୁ ଟିକେ ଏମିତି ଚଲେଇ ଦେବା। ଧୀରେ ଧୀରେ ଆର ମସଲାରୁ ତେଲ ବାହାରି ଆସିଲାଣି। ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକାଇବା ଆଉ ତାକୁ ଭଲରେ ଏମିତି ଚଲେଇବା। ଧୀରେ ଧୀରେ ମସଲାଟା ହେଇ ଆସିଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା ସେଥିରେ। ଟମାଟୋଟା ଧୀରେ ଧୀରେ ମିଶି ଆସିଲାଣି। ଏମିତି ଏମିତି ଟିକେ ତାକୁ ମିଶାଇ ଦେବା ଭଲରେ ବାଡ଼ି ସାହାଯ୍ୟରେ। ଆଉ ଟିକେ ଚଲେଇବା। ଏବେ ଆମେ ଯେଉଁ ପ୍ରେସର କୁକରରେ ପରିବା ସିଝେଇଥିଲେ, ତାକୁ ସବୁ ଭଲରେ ଛାଣିଦେବା ଗୋଟେ ଛଣା ସାହାଯ୍ୟରେ। ଦେଖନ୍ତୁ, କେତେ ବଢ଼ିଆ ସେ ସବୁ ହେଇଯାଇଛି। କିଛି ବଡ଼ି ନେଲି, ବଡ଼ିକୁ ଭାଜିକି ରଖିଥିଲି, ସେ ମସଲାରେ ଟିକେ ମିଶାଇବା। ଲାଉରେ ବଡ଼ି ପକାଇଲେ ତା ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଏବେ ସେ ଯେଉଁ ପରିବାଟାକୁ ଛାଣିକି ରଖିଥିଲେ, ସେ ପରିବାଟାକୁ କରେଇରେ ପକାଇଦେବା ଆଉ ତାକୁ ଟିକେ କଷିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ କଷି ହେଇସାରିଲାଣି ଆଉ ତା ଭିତରେ ପାଣି ମିଶାଇବା ଆଉ ଏମିତି ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବାକୁ ଦେବା। 5 ମିନିଟ୍ ପରେ ଖୋଲିଲି। ଦେଖନ୍ତୁ, ଏଇଟା ବଢ଼ିଆ, ବହୁତ ସୁନ୍ଦର ହେଇ ଆସିଲାଣି। କିଛି ଧନିଆ ପତ୍ର ପକାଇବା ଆଉ ଗ୍ୟାସ୍କୁ ଏବେ ଅଫ୍ କରିଦେବା। ଆମର ଲାଉ ତରକାରୀ ବନିକି ରେଡ଼ି ହେଇଗଲାଣି।